हेलो जय जगन्नाथ सांग मैंने आज गोटे नुआ ब्लॉग को आपण समस्त को स्वागत जनाऊँगी। आज ए लंग भिडटा हूँ केवल बालीचंद्रपुर रे गजलक्ष्मी पूजा हो तो आज जाऊँ समस्ते बुलिया को से लगे भिडटा मुझे 4 जन मम्मी बाबा दीदी आ मु दीदी थरे आसला कुमार पूर्णिम तो आम से दिन भी जाइलु कि से दिन ठाकुर किछिटा पूजा पाई नथिले माने पाखापाखि आमर बालीचंद्रपुर रे 8 ରୁ 10टा मेढ़ हुए आ 4-5टा ठाकुर ही पूजा पाई माने कलश बुड़ी आ बाकी किसी कलश बुड़ी ना माने जो फेस रे पकई दियंती सेटा खोली भी नथिले तो आम दर्शन कर पार नथिलु आ काली राति रे ही मम्मी को मोर जाइलु एते भीड़ जे माने गाड़ी भी भितर को पशि पाइलेनी आ ता भितर से जो कहते ना हरेक माल कौन ताको कहते हाँ मीना बजार भी आम बुली पार नथिलु जैसे लगे आज जीवु आमर कि कप माने घर पर कप आनियार अच्छी जदि पाईगले तो भल कथा ना नहीं आमर आग को मेन माने आम एपट एरिया जोड़ा फेमस ओलाशुणी गुंफा से अच्छी तो से भी आम नहीं आसो ये एमरजेन्सी ना तो कितु देखिए जब पाईगलु नहीं आसो तो आज आम बाहरचु एवं 2टा गाड़ी जीवु मो गाड़ी मोर आ दीदीर मम बाबा जीवे बाबा गाड़ी चलते देखो भिडियो आगू आम कौन कौन सब किणिकी आणुचु काली अपेक्षा करते आज टोटाली भिड़ ना तो काली केते भिड़ थिला पशि हो नथिला टोटाली गोटे पीस केते आछी एटा टिक भले एटा एटा हाथ रे बांधिया एटा भलो हिते एटा केते आछी 580 एते कम 580 एटा भलो हिची हां एटा भलो हिची गोजे बाजू भी भलो कोडा गदा तार भलो करे हम देखिलु सेटा पकिया लागि सेटा दे दे एटा डी हां चार पांच दे दे सब से 40 40 एटा 40 40 80 20 100 एटा 40 एटा 40 ये सब 30 एटा 20 40 40 80 20 100 130 160 180 एना को 140 कोथला आगे एना को 140 कोथला बा ओहो एटा हिसाब कोन 40 टका पड़िलो केते लाठी खो 180 टका 180 हेला 160 टका कर दी 160 कमाली झुमुका खराब भी नहीं तो 160 एते प्रकार वेराइटी हेलानी हम तो टोटल 240 को एटा 160 हे गला नहीं नहीं यही जो एटा हिसाब करना था ना एटा 40 टका खाली नेबी तो हां 160 150 टका दउची ना ना दे 160 मारमो हां हां कर ये पे गोटे कोन एकटा फाइनाली ये कप मिलला किंतु एटा बड़ बड़ साइज एटा भल लगुच हाँ एटा घर यूज पाई नहीं जे हाँ एटा भी भल लगुच किंतु एटा भल लगुच ए दीटा भेराइटी नहीं माने ये केते अछि 20 पर पीस हाँ ये बेगे थिला हमर आर आ गोटे भेराइटी भी अछि बोते एटा ये केते अछि अंकल
କୋଡ଼ିଏରୁ କମ୍ ପଡ଼ୁଛି। ହଁ 13 ଟଙ୍କା। ସେଇଥିରୁ ଅଧା ନେଇଛ ନା କ'ଣ କରିବ? ତାର ସ୍କାଏ କଲର୍ ବି ଅଛି, ସ୍କାଏ ବ୍ଲୁ ଗ୍ରେ ଗୋଲ୍ଡେନ୍, ଏଇସବୁ ଦେଖି ନେଇଯା। ବ୍ଲାକ୍ ଦିଟା, ବ୍ଲୁରୁ ଦିଟା, ୟେଲୋରୁ ଦିଟା। ଏଇଥର ଖାଲି ନେବେ ଆଉ ଏବେ ଆଜି 26। କୋଳା ଶୁଣି ହେଲେ ସେଠୁ ନ ବାକି ଦେଖିକି ନେଇ ଆସିବ ଆଉ ନା କ'ଣ କରୁଛ? ଦିଦିଟା କରି ନେଇଯାଏ। ଇଏ କାହା ଗୋଟେ ଦେଇ ହବନି, ଯଦି ନେବୁ ଗୋଟେ ଇଏରୁ 6ଟା ନେବୁ। ସେ ଗ୍ରୀନ୍ କଲର୍ଟା ହିଁ ଭଲ ଲାଗୁଛି। ହଁ ସେ ଗ୍ରୀନ୍ଟା ହିଁ 6ଟା ଦିଅନ୍ତୁ ତ। ସେ ଗ୍ରୀନ୍ କଲର୍ର 6ଟା ଦେଇ ଦିଅନ୍ତୁ। ଦେଖିକି ବସି ସେଇଠି ଦେଲେ ତୁ ଦେଖିବୁନି। ଗୋଟେ ଗୋଟେ ପାସ୍ କରନ୍ତୁ। ହଁ ଦେଖ ମି ନା ଆଉ ଅଦର କିଛି କଲର୍ ଦେଖିବ। ଆଦ ଏଇଟା ବା ଗୋଲ୍ଡେନ୍ ଅଛି, ସେଇଟା ସେ ଗୋଲ୍ଡେନ୍ ଭଲ ଲାଗୁଛି, ବ୍ଲାକ୍ ଭଲ ଲାଗୁଛି। ତ ଗୋଲ୍ଡେନ୍ ନେଇଯା। ବ୍ଲାକ୍ ଭଲ ଲାଗୁଛି, ବ୍ଲାକ୍ ଭଲ ଲାଗୁଛି। ଏଇଟା ଏଇଟା ବ୍ଲାକ୍ଟା ନା ବ୍ଲାକ୍ଟା ଏଇଟା ଭଲ ଲାଗୁଛି। କୋଉଟା? ବାବା କୋଉଟା? ତୋ ହାତଟା ବୋଧେ ଭଲ ଲାଗୁଛି। ଏଇଟା କୋଉଟା କୋଉଟା ଗୋଟେ କୁହ। ତମେ ଗୋଟେ କହିଲେ ତମେ କହୁଛ ଦିଟାଙ୍କ ଭଲ ଲାଗୁଛି। ଏଇଟା ଏଇଥିରେ ଦେଇ ଦିଅନ୍ତୁ ଆଉ, ଏଇଥିରେ 6ଟା କରିଦିଅନ୍ତୁ ଆଉ। ଯାହା ବି ହଉ ସେଇଟା ଭଲ ଲାଗୁଛି, ସେ ବି କିଣିବୁ ଯଦି କିଣିବୁ। ଖାତା ଜାଗା ହବନି ବା 150 ଟଙ୍କା। ଖାତା ଜାଗା ହବନି। ଆଉ ତାହେଲେ ସିଏ ଅନଲାଇନ୍ ତୋତେ ମଗେଇଦେବି, ତୁ ପଳେଇ ଆସେ। ଚଟୁ ଚଟୁ ଏଇ ଯୋଉ ଡାଲି ଫାଲି ଇଏ କରନ୍ତି। ଭାଇନା ସେଇଥିରୁ ଗୋଟେ ଅଛି ଚେଞ୍ଜ ଅଛି ମୋ କତିରେ ଅଛି ଅଛି ସେ ଚେଞ୍ଜ କଲା ବା ସେ କେତେଟା? ଦିଟା ନେ 4ଟା। କେତେ ଗୋଟେ ଭାଇନା ଏଇଟା? ଆମ 4ଟା ହେଲା। 4ଟା ଏଇଠି 4ଟା ଦେଇଦିଅ। ଚଟପଟା ଖାଇକି ଛାଡ଼ି କଟଲେଟ୍ ଖାଇବା ମାନେ ଆରେ ସିଏ ବାହାରୁ ଖାଇବାକୁ ମନା କରୁଥିଲା ନା। ମୁଁ ତାକୁ କହିଲି କି ମୁଁ ଯଦି କଟଲେଟ୍ ଖାଇଥାନ୍ତି, ତୁ ତ ମନା କରୁଛୁ, ମୁଁ ଆଉ ଖାଇପାରିବିନି। ତାହେଲେ ସେଇଠୁ ସେ କହିଲା ନାଇଁ ଖାଇବୁ ବୋଲି। ଆଜି ସୋମବାର ବୋଲି କିଛି ଖାଇବାକୁ ଦେଉନଥିଲା ପଦାରେ। ବାପା ତମକୁ ବି ଏଇଟା ଭଲ ଲାଗେ? ଏଇ ଦିଟା ମିଶେଇକି ତ ଏଇ ଦିଟା ମିଶେଇକି ତ କହିଦେଉଛି। ଏଇ ଦିଟା ମିଶେଇ ଗୋଟେ କରିଦିଅନ୍ତୁ। ଫୋନ୍ କିଛି ନାହିଁ ତ। ଟିକେ ବେଶୀ ରାଗ କରିବେନି ଆଉ ଆକୁ ନେବ ବାବା। ଅନେଇଲ ଏ ମଟର ତମକୁ ଯୋଉଟା ଭଲ ଲାଗେ ନିଅ। ତମକୁ ଆଉ ଗୋଟେ ଯୋଉଟା ଭଲ ଲାଗେ ସେଟା ଯାଇ ଗୁମ୍ଫାରେ ହିଁ ମିଳିବ। ସେ ଯୋଉ ଚିନିରେ ହେଇଥିବ, ବାଦାମରେ ଅଛି। କାହିଁ ତ ନିଅ ବାବା। ଆଉ ଗୋଟେ ସ୍ପୁନ୍ ମାଗିଦେ। ସ୍ପୁନ୍ ଗୋଟେ ଦେଇଦିଅନ୍ତୁ। ନାଇଁ ଏଟା ନାଇଁ ତ ବାଦାମ ପଡ଼ିକି ଗୋଟେ ଯୋଉ ହୁଏ ଧଳା ଟାଇପ୍ର ଦେଖାଯାଏ। ତା ଦେହରେ ବେସନ ଯେତିକି ନୁହେଁ ଅଟା ପକେଇକି ଗୋଳେଇ କରିଦେଉଛନ୍ତି ଆଉ। ଅଟା କନଫର୍ମ ପାଉଡର। ହଁ କର୍ଣ୍ଣଫ୍ଲୋର ପାଉଡର। ସେ ଭେରି ଲୋ କ୍ୱାଲିଟିର ପୁରା। ଜାଣି ଯାତ୍ରା କ'ଣ ଖାଇବ? ଘରେ ନେଇକି ବେସନରେ ଗୋଳେଇକି ଜାଣିବ। ତାଠେ ଜିରା ଲଙ୍କା ଗୁଣ୍ଡ ଦିଆ ହଁ।
ଠିକ୍ କଥା ଘରେ ନେଇକି ଲଙ୍କା ଛାଣି ଚପ ଆଣ ହଁ ମୁଁ ମସଲା ଗୁଣ୍ଡ ପକେଇଦେବି ତୋ କଥା ସତ କି ମୋ କଥା ସତ କି ସେ ବିକିଲା ବାଲା ସତ ଦେଖିବା ଏଇଟା ତ ସତ କଥା ମାନେ ମୁଁ ଗୁଣ୍ଡ ପକେଇକି ଦେବି ଆଉ ଯେତେ ଗୁପଚୁପ ବାଲା ଅଛନ୍ତି ସବୁ ବେଚାଳିଆ ମୁମ୍ବାଇ ଯାଇଛନ୍ତି କିଏ ଅରୁଣ ଭାଇ ଖାଇବ ନା ଯାଇଥିଲେ ହଁ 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 ଦୁଇଟା ଦେଇଦେବେ ଆଉ ଦୁଇଟା ପ୍ଲେଟ୍ ହଁ ଯାଇଥିବେ ଆଉ ଗୋଟେରେ ଖଟା ପାଣି ଟିକେ ବେଶୀ ଦେବେ ହଁ ସେ ବାପାଙ୍କର ନାଇଁ ବାପାଙ୍କର ଟିକେ ଖଟା ପାଣି ବେଶୀ ବାବା ନିଅ ଆଉ ଗୋଟେ ତମର ମୋର ବା ତମର ମୋର ଗୋଟେ ମମିର ରୋନିର ଗୋଟେ କି ଟିକେ ଜଷ୍ଟ ଦେବେ ଖଟା ପାଣି ଅଳ୍ପ ଟିକେ ମୁଁ ତମ ସହିତ ଖାଇବି ମମି କହୁଛି ଖାଇବନି କିନ୍ତୁ ସେ ଖାଇବ ରୋନି ସହିତ ମାନେ ବହୁତ ଫାଙ୍କା ଥିଲା କାହିଁକି ନା ମାନେ ଯେହେତୁ ଆମେ ଏକରେ ତ ଲେଟ୍ରେ ଯାଇଥିଲୁ ଫାଙ୍କା ଥିବ ବୋଲି ଭାବିକି ଆଉ ତାପରେ କାଲି ମେ ବି ମୋତେ ଲାଗୁଛି ରବିବାର ବୋଲି ଏତେ ଭିଡ଼ ହେଇଯାଇଥିଲା ଆଜି କିନ୍ତୁ ବହୁତ ଫାଙ୍କା ଥିଲା ଆମେ କିଣିକି ବି ନେଇ ଆସିଲୁ ପ୍ରାୟତଃ ଜିନିଷ ତ ସେମିତି କିଛି ଆସିନି କିନ୍ତୁ ପୁଅ ପାଇଁ ଖେଳନା ସବୁ ଆସିଛି ଆଉ ଏଇଟା ଯେଉଁଟାକି ଯୁଆଡ଼େ ବି ଯାଉ ଏଇଟା କିନ୍ତୁ ଏଇ ବସ୍ତା କିନ୍ତୁ ଦିଦିର ମୋର ଆଗେ ଆସିବ ଦୁଇଟା ଆଗେ ଆସିବ ଆଜି ଆମେ 4ଟା ଦେଇକି ଆସିଛୁ ମମି ବାବା ଦିଦିଙ୍କର ମୋର 4ଟା ଆଉ ତାପରେ ସବୁ ଝିଅର ଖେଳଣା ସବୁ ଆଇଛି ଏଇଟା ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି ଦେଖନ୍ତୁ ମାନେ କୁଆଡ଼େ ଗୋଟେ ଯିବା ପୂର୍ବରୁ ଏସବୁ ମାନେ ରୁମ୍ଟା ପୁରା ଏମିତି ରହିବା ଏଇଟା ଗୋଟେ ମାନେ ଏଇଟା ଆଇ ଥିଙ୍କ ମୁଁ ଭାବୁଛି ଏଇଟା ସମସ୍ତଙ୍କ ଘରେ ହୁଏ ମାନେ ଆସିଲା ବେଳକୁ ଟେନସନ୍ ହେଇଯାଇକି ରୁମ୍ ଏମିତି କ'ଣ ପଡ଼ିଛି ଆଉ ଗୋଟେ ଦେଖନ୍ତୁ କେଉଁଠି ପଡ଼ିଛି ଏଇଟାକୁ ଏବେ ସଫା କରାହେବ ତାପରେ ଖାଇକି ତ ଅଳ୍ପ ଯାହା ଆସିଛୁ ପଦାରୁ ବାକି ପିଠା ଅଛି ଆଉ ଯେହେତୁ ଆଜି ସୋମବାର ଅରୁଆ ଭାତ ଡାଲମା ହେଇଥିଲା ସେଟାକୁ ବି ରାତିରେ ଖିଆ ହେବ ଏଇଟା ଦେଖନ୍ତୁ ଏତିକି ସବୁ ଆଇଛି କେବଳ ପୁଅ ଲାଗି ଝିଅର କିଛି ଆସିନି ତାକୁ ଯେତେବେଳେ ଆମେ ଭିଡ଼ିଓ କଲ୍ କରିକି ଦେଖେଇବୁ ଖାଲି ତାର ରିଆକ୍ସନ୍ଟା ଦେଖିବେ ଆପଣ ସେ କେମିତି ହେବ ଏ ସବୁ ପୁଅ ପାଇଁ ଆସିছে ସେ ଏବେ ଛୋଟ ପିଲା ଯେହେତୁ ଏସବୁ ସାଉଣ୍ଡ ମାନେ କୁହନ୍ତି ନା ସାଉଣ୍ଡ ଆଉ କିଛି ଦିନ ପରେ ସେ ବାରିବ ସବୁ କ'ଣ କେମିତି ସେ ଲାଗି ଏସବୁ ଝିଅ ସବୁ ପୁଅ ପାଇଁ ଆଇଛି ଆଉ ଇଏ ଗୋଟେ ଏଟାକୁ ଆମେ ଛୋଟବେଳେ ୟୁଜ୍ କରିଥିଲୁ ହଁ ଆଜିର ଭିଡ଼ିଓରେ ମୁଁ ଏଇଠି ରହୁଛି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଲାଇକ୍ ତ କରିବେ ହିଁ ଯଦି ଇଚ୍ଛା ହେଲା କମେଣ୍ଟ 2-4ଟା କରିଦେବେ ଆଉ ହଉ ବାଏ ବାଏ